ଆପଣ এই ଭିଡ଼ିଓରେ ଆମେ ଜାଣିବା କେମିତି ହୃଦଘାତ ହାର୍ଟ ଆଟାକ୍ ଯେଉଁ ହେଉଛି ସେଇଟା ଅଚାନକ ହୋଇପାରେ। ତା ଲକ୍ଷଣ କେବେ ବି ଅଚାନକ ଦିଶେନି, କିନ୍ତୁ ଆମ ରୋଷେଇ ଘରେ କେତୋଟି ଫୁଡ଼୍ ଅଛି ଯାହା ଯଦି ଆମେ ରେଗୁଲାର ୟୁଜ୍ କରିବା ତ ଆମ ହାର୍ଟର ଧମନୀ ଷ୍ଟ୍ରଙ୍ଗ ହେଇଯିବ ଆଉ ଆମେ ହାର୍ଟ ଆଟାକ୍ରୁ ବି ବଞ୍ଚିପାରିବା। ତ ସେସବୁ ଫୁଡ଼୍ ଖାଦ୍ୟ ବିଷୟରେ ଆଜି ଜାଣିବା। ଫାର୍ଷ୍ଟ ହେଲା ଓଟ୍ସ। ଓଟ୍ସ ଆମେ ସକାଳେ ଖାଇପାରିବା। ଓଟ୍ସ ଖାଇଲେ ଆମ ଧମନୀ ସବୁ ଷ୍ଟ୍ରଙ୍ଗ ହେବ ଆଉ ଭୋକ ବି ବହୁତ ଟାଇମ୍ ଯାଏଁ ଲାଗିବନି, କାହିଁକି ଏଇଠି ବେଟା ଗ୍ଲୁକୋନ୍ ବୋଲି ଗୋଟେ ଫାଇବର ଥାଏ। ତେଣୁ ରାସ୍ତାରେ ଓଟ୍ସ ଖାଆନ୍ତୁ। ସେକେଣ୍ଡ, ହେଲ୍ଥି ଫୁଡ଼୍ସ ହେଲା ଆଲମଣ୍ଡ ଆଉ ୱାଲନଟ୍। ଏଇଠି ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଓମେଗା 3 ଥାଏ, ହେଲ୍ଥି ଫ୍ୟାଟ୍ସ ଥାଏ। ଏହା ବି ଆମ ହାର୍ଟର ଧମନୀକୁ ଠିକ୍ ରଖେ ଆଉ ଖରାପ କୋଲେଷ୍ଟ୍ରଲକୁ ବାହାର କରିବାରେ ସାହାଯ୍ୟ କରେ ଯଦି ରେଗୁଲାର ଖାଇବା। 5-6ଟି ଆଲମଣ୍ଡ ଆଉ ୱାଲନଟ୍ସ 2-3ଟା ରେଗୁଲାର ଖାଆନ୍ତୁ। ଥାର୍ଡ଼ ଫୁଡ଼୍ ହେଲା ଲିଫି ଭେଜିଟେବଲ୍ସ ମାନେ ପନିପରିବା, ପାଳଙ୍ଗ ଶାଗ ହେଉ, ଯେଉଁ ବି ଶାଗ ହେଉ, ତାହିଁରେ ଆମକୁ ପୋଟାସିୟମ୍ ଓ ନାଇଟ୍ରେଟ୍ ମିଳିଯାଏ ଯାହା ଆମ ବିପିକୁ କଣ୍ଟ୍ରୋଲ ରଖେ। ଫୋର୍ଥ ହେଲା ଫ୍ୟାଟି ଫିସ୍, ସେଲମନ୍ ହେଉ, ଫିସ୍ରେ ଓମେଗା 3 ଭରପୁର ମାତ୍ରାରେ ରହେ ଯାହା ହାର୍ଟର ଧମନୀକୁ ଷ୍ଟ୍ରଙ୍ଗ କରେ। ନେକ୍ସଟ ଫୁଡ଼୍ ହେଲା ଆମର ଅଲିଭ୍ ଅଏଲ୍ ଆମେ ୟୁଜ୍ କଲେ ଆମ ହାର୍ଟକୁ ତା ଷ୍ଟ୍ରଙ୍ଗ କରେ। ପଲିନେଚୁରାଲ୍ ଗୋଟେ ଫ୍ୟାଟ୍ସ ରହେ, ଓକେ। ତ ତାହା ବି ଆମ ହାର୍ଟକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ, ଓକେ। କିନ୍ତୁ ଅଧିକ ମାତ୍ରାରେ ଅଲିଭ୍ ଅଏଲ୍ ୟୁଜ୍ କରିବେନି। ଅଲିଭ୍ ଅଏଲ୍ଟା ବି ବହୁତ ଭଲ ଅଟେ, ଏସବୁ ରେଗୁଲାର ୟୁଜ୍ କରନ୍ତୁ। ନେକ୍ସଟ ହେଲା ଆମେ ୟୁଜ୍ କରିପାରିବା ଫ୍ରୁଟ୍ସ, ରାଇଟ୍। ଆପଲ୍ ହେଉ, ଅରେଞ୍ଜ ହେଉ, ଗୁଆଭା ହେଉ, ଯଦି ସୁଗାର ହାଇ ନଥାଏ ତ ଦେଖି ୟୁଜ୍ କରିବାକୁ ପଡ଼ିବ। ଫ୍ରୁଟ୍ସ ବି ସେଇ ଫ୍ରୁଟ୍ସ ବି ଆଣ୍ଟି ଅକ୍ସିଡେଣ୍ଟ ଭରପୁର ଥାଏ, ତାହା ଆମ ହାର୍ଟର ହେଲ୍ଥ ପାଇଁ ବହୁତ ଆବଶ୍ୟକ ଅଟେ, ଓକେ। ଆଣ୍ଡ ଲାଷ୍ଟ ଫୁଡ଼୍ ହେଉଛି ରସୁଣଟାରେ ଏଲିସିନ୍ ବୋଲି ଗୋଟେ କେମିକାଲ୍ ରହୁଛି, ତାହା ବି ଆମ ହାର୍ଟ ପାଇଁ ଭଲ ଅଟେ। ଏସବୁ ଫ୍ରୁଟ୍ସ ଏସବୁ ଯଦି ଆମେ ରେଗୁଲାର କନଜ୍ୟୁମ୍ କରିବା ତ ଧୀରେ ଧୀରେ ଆମ ହାର୍ଟ ହେଲ୍ଥି ହେଇଯିବ। ହାର୍ଟ ହେଲ୍ଥି ହେଇଗଲେ ଆମେ ବହୁତ ବର୍ଷ ବଞ୍ଚିପାରିବା, ଆମ ଫ୍ୟାମିଲିକୁ ବି ଟାଇମ୍ ଦେଇପାରିବା। କିନ୍ତୁ ଏସବୁକୁ ରେଗୁଲାର ୟୁଜ୍ କରିବା ପାଇଁ ଆପଣଙ୍କୁ ଡିସିଜନ୍ ନିଷ୍ପତ୍ତି ନେବାକୁ ପଡ଼ିବ। ଏବଂ କେଉଁ ଫୁଡ଼୍ସ ୟୁଜ୍ କଲେ ବହୁତ ଡେଞ୍ଜର ହୋଇପାରେ, ଏହା ବୋନସ୍ ପଏଣ୍ଟ କହୁଛି। ଆପଣ କୋଲେଷ୍ଟ୍ରୋଲ୍ ବଢ଼ିବ, ଆପଣଙ୍କ ବିପି ବଢ଼ିବ, ସୁଗର ବଢ଼ିବ, ସବୁ ବଢ଼ିବ। ସେଇ ଫୁଡ଼୍ସ ହେଉଛି କୋଲ୍ଡ ଡ୍ରିଙ୍କସ୍ ବିଲକୁଲ ବି ୟୁଜ୍ କରନ୍ତୁନି। ଆଉ ଯେଉଁ ଫ୍ରାଏ ଫୁଡ଼୍ସ ଯେଉଁଟା ଫ୍ରାଏ ହେଉଛି, ଯେମିତି ଚିକେନ୍ ପକୋଡ଼ା ହେଉ, କିଛି ବି ହେଉ, ଯେଉଁଟା ଡିପ୍ ଫ୍ରାଏ ହେଉଛି, ତାକୁ ୟୁଜ୍ କମ୍ କରନ୍ତୁ। ସଲ୍ଟ କମ୍ ୟୁଜ୍ କରନ୍ତୁ, ଚିନି କମ୍ ୟୁଜ୍ କରନ୍ତୁ, ଆଉ ପ୍ରୋସେସ୍ ଫୁଡ଼୍ ବି କମ୍ ୟୁଜ୍ କରିବେ। ଏସବୁ କମ୍ ୟୁଜ୍ କଲେ ଆପଣଙ୍କ ହାର୍ଟ ହେଲ୍ଥି ରହିବ। ହାର୍ଟ ପାଇଁ ଡେଲି କାର୍ଡ଼ିଓ କରନ୍ତୁ। 6,000-7,000 steps ଇଜ୍ ନେସେସରୀ। 6,000-7,000 steps ଆପଣଙ୍କୁ ଚାଲିବାକୁ ହିଁ ପଡ଼ିବ ଡେଲି। ଆଉ କିଛି ଗୋଟେ ହିଟ୍ ୱାର୍କଆଉଟ୍ କରିବେ, ମାନେ 3-4 ମିନିଟ୍ ବହୁତ ଏକ୍ସରସାଇଜ୍ କରିବେ, ମାନେ ସ୍ପିଡ଼ ଏକ୍ସରସାଇଜ୍ କରିବେ, ଯାହା ହାର୍ଟ ବିଟ୍ ବଢ଼ିବ। 3-4 ମିନିଟ୍, ତାପରେ ବନ୍ଦ କରିଦେବେ। ଏମିତି କଲେ ଆମ ହାର୍ଟ ହେଲ୍ଥି ରହିବ। ହାର୍ଟକୁ ଯଦି ଆପଣ ବିପି ମେଡ଼ିସିନ୍ ଖାଇବେ ତାହେଲେ ସଲ୍ୟୁସନ୍ ନୁହେଁ। ହାର୍ଟକୁ ହେଲ୍ଥି ରଖିବାକୁ ଚାହୁଁଛନ୍ତି ତ ଆପଣ ଲାଇଫଷ୍ଟାଇଲ୍କୁ ସୁଧାରିବାକୁ ପଡ଼ିବ। ଲାଇଫଷ୍ଟାଇଲ୍କୁ ଯଦି ସୁଧାରି ଦେଲେ ହାର୍ଟ ବହୁତ ହେଲ୍ଥି ହେଇଯିବ, ବହୁତ ବର୍ଷ ବଞ୍ଚିବେ। ଏଇଭଳି ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ୱେଟ୍ ବି କଣ୍ଟ୍ରୋଲ୍ କରିବାକୁ ପଡ଼ିବ, କହିବାକୁ ଭୁଲି ଯାଇଥିଲି। ଲାଇକ୍, କମେଣ୍ଟ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏସବୁ ଭିଡ଼ିଓ ପାଇଁ। ଆଉ ନେକ୍ସଟ ବି ମୁଁ ଭିଡ଼ିଓ ବନେଇବି କେମିତି ଆପଣ କେଉଁ ମେଡ଼ିସିନ୍ ୟୁଜ୍ କରିବେ ହାର୍ଟ ପାଇଁ, ହାର୍ଟକୁ କେମିତି ଷ୍ଟ୍ରଙ୍ଗ, ମାନେ କେଉଁ ଏକ୍ସରସାଇଜ୍ ଡେଲି କରିବା, କେଉଁ ଏକ୍ସରସାଇଜ୍ କଲେ ହାର୍ଟ ରିସ୍କରେ ଆସିଯିବ। ତ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ବହୁତ ଲୋକକୁ ପହଞ୍ଚିବା ଦରକାର, ଓକେ। କ'ଣ ପାଇଁ ୱେଲ୍ ରିସର୍ଚ୍ଚ କରିକି ମୁଁ ଗୋଟେ ଫାର୍ମାସିଷ୍ଟ ହିସାବରେ ମୋ ପରସେପ୍ସନ୍ରେ, ମୋ ଦୃଷ୍ଟିକୋଣରେ ଆପଣଙ୍କୁ ଏହି ଜ୍ଞାନ ଦେଉଛି, ଯେଉଁଟାକି ଆପଣ ବହୁତ କାମରେ ଆସିପାରିବ। ତ ଭଲ ଲାଗିଲେ କମେଣ୍ଟ, ସେୟାର, ଲାଇକ୍ କରିବା ଭୁଲନ୍ତୁନି।